ନାଚ ଗୀତ ଚାଲିଛି। ଖଚାଖଚ ଭିଡ଼ ଭିତରେ ଦଳୀୟ ନେତାଙ୍କ ଗୁଣଗାନ ବି ଚାଲିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳିର। ଏହି ନିଆଳି ମହୋତ୍ସବକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରଚାର କରୁଛନ୍ତି ଉଭୟ ଶାସକ ଓ ପ୍ରଶାସକ। ମାନ୍ୟବର ବିଧାୟକ ଆପଣମାନଙ୍କ ସହିତ କିଭଳି ଭାବରେ ଜଡ଼ିତ ରହିଛନ୍ତି, ତାଙ୍କର ଆପଣଙ୍କ ପ୍ରତି ସହୃଦୟତା, ଏ ଯାହା ମୋର ଅମ୍ବର ବାବୁ କହୁଥିଲେ, ମୋର ଚିଫ୍ ଡେଭଲପମେଣ୍ଟ ଅଫିସର, ତାଙ୍କର ଏ ଏରିଆ ପ୍ରତି ଯେଉଁ ଏରିଆର ଡେଭଲପମେଣ୍ଟ ପାଇଁ ଯେଉଁ ଚିନ୍ତାଧାରା ଏବଂ ଯେଉଁ ଜ୍ଞାନ ଏବଂ ଯେଉଁ ଅଭିଜ୍ଞତା ରହିଛି, ତାର ନିଦର୍ଶନ ସ୍ୱରୂପ ଆଜି ଏଭଳି ଗୋଟିଏ ମନୋଜ୍ଞ ପରିବେଶ ସୃଷ୍ଟି ହେଇଛି ଏବଂ ଏତେ ସଂଖ୍ୟକ ଲୋକ ଆସିଛନ୍ତି। ନିଆଳିର ବିକାଶ ପ୍ରତି ମାନ୍ୟବର ବିଧାୟକଙ୍କର ଯେଉଁ ଚିନ୍ତାଧାରା ରହିଛି, ତା ସହିତ ଯଦି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଛି ଏବଂ ରହିବ ମଧ୍ୟ, ତାହେଲେ ନିଆଳି ବହୁତ ଆଗକୁ ଯାଇପାରିବ। ଆପଣ ପ୍ରଶାସନିକ କଳର ଭାଷଣ ଶୁଣିଲେ, ପୂର୍ବରୁ ଗୀତ ବି ଶୁଣିଥିଲେ। ଏବେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ଯେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ନାମକୁ ନେଇ ହେଉଛି ରାଜନୀତି। କଟକ ଜିଲ୍ଲାପାଳ ମଧ୍ୟ ଅତିଥି ଭାବେ ଯୋଗ ଦେଇ ନିଆଳି ବିଧାୟକଙ୍କ ପାଇଁ କାମ କରିବାକୁ ଖୋଲାଖୋଲି କହୁଛନ୍ତି। ସ୍ଥାନୀୟ ବିଧାୟକ ଏଭଳି ହୀନ ରାଜନୀତି କାହିଁ କରୁଛନ୍ତି ମୁଁ ବି ଜାଣିପାରୁନି। ଯଦି ତୁମେ ନିଆଳି ପାଇଁ କାନ୍ଦୁଛ, ନିଆଳିରେ ମାହୋଲ ସୃଷ୍ଟି କରିବାକୁ ଚାହୁଁଛ, ନିଆଳିର ମହୋତ୍ସବ ମାଧ୍ୟମରେ ନିଆଳିର ଏକତା ଆଣିବାକୁ ଚାହୁଁଛ, ତାହେଲେ କ'ଣ ନିଆଳି ଲୋକଙ୍କୁ ପାଖରେ ନ ବସେଇ ନ ଜଣେଇ ଏହାର ହିସାବ, ମହୋତ୍ସବର ହିସାବ ଯଦି ସାର୍ବଜନୀନ କରାଯାଉନାହିଁ, ତାହେଲେ ଏ ମହୋତ୍ସବର ଆୟ କେଉଁଠୁ ଆସୁଛି, ବ୍ୟୟ କ'ଣ ହେଉଛି, ଇଏ ତ ନିଆଳି ଅଞ୍ଚଳବାସୀ ଅନ୍ଧାରରେ ରହୁଛନ୍ତି। ଯାହାଫଳରେ ଜିଲ୍ଲାପାଳ ବିଜେଡି ପ୍ରବକ୍ତା ଭାବେ କାମ କରୁଛନ୍ତି ବୋଲି ପ୍ରତିକ୍ରିୟା ଆସିଛି। ଅତିଥି ଭାବେ କେବଳ ବିଜେଡି ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଡକାଯାଇଥିଲା। ପାତର ଅନ୍ତର ନୀତିରେ ଉତ୍ସବ ପାଳନ କରାଯାଉଛି ବୋଲି ଅଭିଯୋଗ ହୋଇଛି। ସମସ୍ୟା, ଲୋକମାନଙ୍କର କାମ ହୋଇପାରୁନି, କୌଣସି ଜିପିରେ କାମ ହୋଇପାରୁନି। କାମ ଆଜିକି ବର୍ଷେ ହୋଇଗଲାଣି, ଇଏ ପ୍ରାର୍ଥୀମାନେ ଜିତିଛନ୍ତି କିନ୍ତୁ ସେଥିରେ କାର୍ଯ୍ୟକ୍ରମ କିଛି ହେଉନି। ତା ବିଷୟରେ କିଛି ଚିନ୍ତା ନକରି ଇଏ ଗୋଟେ ମହୋତ୍ସବ ବହୁତ ଦିନ ପରେ ଏଇଟା ବହୁତ ଭଲ ଭାବରେ ହେଇଥିଲା ସର୍ବସାଧାରଣଙ୍କୁ ନେଇକି, କିନ୍ତୁ ଲାଷ୍ଟ ଦିନରେ ସେମାନେ ଦଳୀୟ ହିସାବରେ ସ୍ଲୋଗାନ ଦେଇ ଷ୍ଟେଜ୍ ଉପରେ ଦେଖାଇଦେଲେ ଯେ ଆମେ ବିଜେଡ଼ି ଦଳବାଲା କରିଲୁ, କିନ୍ତୁ ଏଥିରେ ଆଉ ଅଲଗା କୌଣସି ଦଳ କିମ୍ବା କୌଣସି ବ୍ୟକ୍ତିକି, ଯେଉଁ ଆମର ଇଏ ସାମାଜିକ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ନ ଡାକି ସେ ନିଜ ହିସାବରେ କାର୍ଯ୍ୟକ୍ରମ କରି ଏ ପଇସା ଲୁଟିବା ଗୋଟେ ଚାଲ କରିଦେଲେ ଲାଷ୍ଟରେ। ଆମେ ଜାଣିପାରିଲୁନୁ, ଆମେ ଅଞ୍ଚଳବାସୀ ହିସାବରେ ଆମେ ଜାଣିପାରିଲୁନୁ, ଯେହେତୁ ଆମେ ୟାକୁ ଘୋର ନିନ୍ଦା କରୁଛୁ ଯେ ଆଜି ଇଏ ଯେଉଁ କାର୍ଯ୍ୟକ୍ରମ କରିଲେ, ଲାଷ୍ଟ ଦିନରେ ନିଜ ପରିଚୟ ଦେଖାଇଦେଲେ, ଆମେ ତାକୁ ଘୋର ନିନ୍ଦା କରୁଛୁ। ପୂର୍ବତନ ବିଧାୟକମାନଙ୍କୁ ନିଆଳି ମହୋତ୍ସବର ଯେଉଁ ପ୍ରଥମ 2018 ହେଲା, ପୂର୍ବତନ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିଛି ଆସିଲେ କିଛି ଆସିଲେ ନାହିଁ। ଏଇ ମହୋତ୍ସବରେ, ଏଇ ଯେଉଁ ଚଳିତ ବର୍ଷ ଆମେ ବିଭିନ୍ନ ଯେଉଁ ମଞ୍ଚରେ ଅତିଥି ହେବା ପାଇଁକି ବିଭିନ୍ନ ବର୍ଗର ନିର୍ବାଚିତ ପ୍ରତିନିଧିମାନଙ୍କୁ କହିଥିଲୁ, ସେଥିରେ ବିଜୁ ଜନତା ଦଳ ସହର ପ୍ରତିପକ୍ଷରେ ଥିବା ପ୍ରତିନିଧିମାନଙ୍କୁ ମଧ୍ୟ ଡକାଯାଇଥିଲା, କିନ୍ତୁ ସହଯୋଗ ମିଳିନଥିଲା। ସେଥିପାଇଁ କିଛି ତା ଉପରେ ମୁଁ କହିବିନି। କଳାକାରଟିଏ ଗୀତ ଗାଉଛି, ଯେଉଁ କଳାକାର ଗୀତ ଗାଉଛି ସେ ଗୀତଟା ତାଙ୍କର ନିଜସ୍ୱ। କଳାକାର ତାଙ୍କର ଯେତେବେଳେ ସଙ୍ଗୀତ ପରିବେଷଣ କରୁଛନ୍ତି, ସିଏ କେଉଁ କେଉଁ ସଙ୍ଗୀତ ପରିବେଷଣ କଲେ ସିଏ ଭଲ ପରିବେଷଣ କରିପାରିଲେ ବୋଲି ଅନୁଭବ କରିବେ, ସେ କଥା କଳାକାର ସେ ତାଙ୍କର କରିଛନ୍ତି। ବିଧାୟକଙ୍କ ଏଭଳି ହୀନ ରାଜନୀତିକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାଙ୍କ ସାଥୀ କଳାକାରମାନଙ୍କ ସହ ମଞ୍ଚରେ ବିଜେଡି ଗୀତ ଗାଇବାକୁ ନେଇ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ନିଆଳିବାସୀ। ହେଲେ ସାଂସଦଙ୍କ ପ୍ରତିନିଧି ତଥା ମହୋତ୍ସବ କମିଟିର କୋଷାଧ୍ୟକ୍ଷ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଗାମୀ ଦିନରେ କେଉଁ ପାଣି କୁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।